ଦେଖନ୍ତୁ ସାଙ୍ଗମାନେ ଆଜି କ'ଣ ରୋଷେଇ ହେଇଛି। ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ଲଉଟିଆ ଶାଗ ଭଜା, କାଙ୍କଡ଼ ଆଳୁ ଭଜା, ଡାଲି ଦେଖନ୍ତୁ ସାଙ୍ଗମାନେ ମୁଁ ଆଜି କ'ଣ ଖାଉଛି। ଆଳୁ ସିଝା, ଟଭା ଆମ୍ବୁଲ, ଲେମ୍ବୁ, ରସୁଣ, ଲଙ୍କା ପାଗ ପାଣି, ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁ ଭଜା, ଶାଗ ଭଜା, ଆମ୍ବ, ପଖାଳ ଭାତ। ଖାଇବା କେମିତି ଲାଗୁଛି ଟେଷ୍ଟ ଦେଖିବେ। ହଁ, ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ ମୋ ପାଇଁ ରୋଲ୍ ନେଇକରି ଆସିଛନ୍ତି। ଖାଇବା ରୋଲ୍ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଆଜି ଆମ ରାତିର ଖାଇବା ଚାଟ୍ ଖାଇବା କେମିତି ଲାଗୁଛି। ରାମଙ୍କ ହାତରେ ଏ ଘରର ଶତ୍ରୁ ଅଶାନ୍ତି ଆଉ